ଗଞ୍ଜାମ ବୁଗୁଡ଼ା ବ୍ଲକ ପ୍ରତାପ ଧନଞ୍ଜୟପୁର ବ୍ରାହ୍ମଣ ଶାସନର ସକଳେଶ୍ୱର ମହାଦେବଙ୍କ ପୀଠ ବେଶ ଧୁମ୍ଧାମ୍‌ରେ ପାଳିତ ହୋଇଛି ଜାଗର ଯାତ୍ରା। ବିଶ୍ୱର ମଙ୍ଗଳ କାମନା କରି ଶ୍ରଦ୍ଧାଳୁ ବ୍ରାହ୍ମଣ ସମାଜ ପକ୍ଷରୁ 108 ଦୀପ ଦାନ କରାଯାଇଛି। ମହାଶିବରାତ୍ରିରେ ବିଶ୍ୱର ମଙ୍ଗଳ ଚିନ୍ତା, ମହାଦେବଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଓ ବ୍ରାହ୍ମଣ ସମାଜର 108 ଦୀପଦାନ। ଗଞ୍ଜାମ ବୁଗୁଡ଼ା ବ୍ଲକ ପ୍ରତାପ ଧନଞ୍ଜୟପୁର ବ୍ରାହ୍ମଣ ଶାସନରେ ଥିବା ସକଳେଶ୍ୱର ମହାଦେବଙ୍କ ପୀଠରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଏହି ପୀଠକୁ ଛୁଟି ଆସିଥିଲେ। ଏଇ ମନ୍ଦିରରେ ମାନେ 108 ଦୀପ ଫାର୍ଷ୍ଟ ଟାଇମ୍ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଦେଖୁଛି। ଏଇଟା ବହୁତ ନିଆରା ମାନେ ଅଲଗା ପ୍ରକାର ସ୍ପେଶାଲ ହେଇଛି ପୁରା ଏ ମନ୍ଦିରରେ। ଏଇଠି ଲୋକମାନେ ବି ବହୁତ ମାନେ କଷ୍ଟ କରିଛନ୍ତି, କାର୍ଯ୍ୟକାର ମାନେ ସମସ୍ତେ ବହୁ ଆଡ଼ମ୍ବର ସହକାରେ ଗ୍ରାମବାସୀ ଆୟୋଜନ କରିଛନ୍ତି। ଏଇଥିପାଇଁ ମୁଁ ବହୁତ ଖୁସି ଆଉ ଆନନ୍ଦିତ। ଆଉ ଏଇ ମାନେ ସକଳେଶ୍ୱରଙ୍କ ଦୟାରୁ ଏ ଯେଉଁ ପଦକ୍ଷେପ ଯେଉଁ ଭାଇମାନେ ନେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି ବୋଲି ଆୟୋଜକ କହିଛନ୍ତି। ଏନେଇ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଆମେ ଏଇ ଯେଉଁ ଆୟୋଜନ କରୁଛୁ ଆମର ଅଞ୍ଚଳବାସୀମାନଙ୍କର ମଙ୍ଗଳ ପାଇଁ, ବିଶ୍ୱ ଶାନ୍ତି ପାଇଁ ଆମର ଏ ପ୍ରୟାସ, ଏବଂ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେଉଁମାନେ ଆମ ସହିତ ସହଯୋଗ କରିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଏବଂ ଆମ ଅଞ୍ଚଳର ଜଣେ ସମାଜସେବୀ ଧରଣୀଧର ପଣ୍ଡା। ଚଳିତ ବର୍ଷ ପ୍ରତାପ ଧନଞ୍ଜୟପୁର ମହାଶିବରାତ୍ରିକୁ ନେଇ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଅଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।